ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ପରିସରରେ ନୋଡାଲ ସାନିଟେସନ ସିଦ୍ଧାର୍ଥ ପାଢୀଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ସ୍ୱଚ୍ଛତା ଶପଥ ପାଠର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ପାଠରେ ନିଜେ ସଫା ରହିବା ସହ ନିଜ ଘରର ଚତୁଃପାର୍ଶ୍ୱକୁ ସଫା ରଖିବା, ପାଇଖାନାର ବ୍ୟବହାର କରିବା, ବାହ୍ୟ ମଳମୂତ୍ର ବନ୍ଦ କରିବା, ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସାବୁନରେ ଧୋଇବା, ଆବର୍ଜନା ଏଣେଡ଼େଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର କରିବା, ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର କମ୍ କରିବା ଇତ୍ୟାଦି ବିଷୟକୁ ନେଇ ଶପଥ ପାଠ କରାଯାଇଥିଲା। ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ବିପିଏମ୍ ମଧୁସ୍ମିତା ବିଶ୍ୱାଳ, ବିଆର୍ସି ଛବିଳ କୁମାର ବେହେରା, ମାଷ୍ଟର ଟ୍ରେନର ଜିପିଓ କିଶୋର ଚନ୍ଦ୍ର ମାନସିଂ, ଇଓ ପ୍ରେମାନନ୍ଦ ମହାଲିଂ, ଲୁଇସିଙ୍ଗା ସରପଞ୍ଚ ନବକିଶୋର ନାୟକ, ବିପିଏଲ୍ଏଫ୍, ଜିପିଏଲ୍ଏଫ୍, କମ୍ୟୁନିଟି କେଡର ସହ ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।